ପିଲାମାନେ ଆଜି ଆମେ ପଢ଼ିବା ଓଡ଼ିଶାରେ ଥିବା ବିଭିନ୍ନ କଳକାରଖାନା ମାନଙ୍କର ସ୍ଥାନ ଏବଂ କାରଖାନା। କେଉଁ ସ୍ଥାନରେ କେଉଁ କାରଖାନା ଅଛି ଆଜି ସେ ବିଷୟରେ ପଢ଼ିବା। ପ୍ରଥମ, ରାଉରକେଲାରେ ଅଛି ଇସ୍ପାତ କାରଖାନା। ଦାମନଯୋଡ଼ି ଓ ଅନୁଗୁଳଠାରେ ଆଲୁମିନିୟମ କାରଖାନା ଅଛି। ରାଜଗାଙ୍ଗପୁର ବରଗଡ଼ଠାରେ ସିମେଣ୍ଟ କାରଖାନା। ପାରାଦ୍ୱୀପଠାରେ ସାର କାରଖାନା। ଜୟପୁର, ବାଲେଶ୍ୱର, ରାୟଗଡ଼ାଠାରେ କାଗଜ କଳ ଅଛି। ସେହିପରି ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ରାୟଗଡ଼ା, ଆସ୍କାଠାରେ ଚିନି କଳ ଅଛି। ସୁନାବେଡ଼ାଠାରେ ମିଗ୍ ବିମାନ ତିଆରି କାରଖାନା ଅଛି। ମଞ୍ଚେଶ୍ୱରରେ ରେଳଡବା ମରାମତି କାରଖାନା। ବଲାଙ୍ଗୀରର ସଇଁତଳାଠାରେ ଗୋଲା ବାରୁଦ ତିଆରି କାରଖାନା। ଚୌଦ୍ୱାରଠାରେ ଚାର୍ଜ କ୍ରୋମ କାରଖାନା। ଯାଜପୁର ରୋଡ଼ରେ ଫେରୋକ୍ରୋମ କାରଖାନା। ଢେଙ୍କାନାଳ ଓ ବାଲେଶ୍ୱରଠାରେ ଟାୟାର କାରଖାନା। କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ ଓ ଆଠଗଡ଼ଠାରେ ଲୌହ ଇସ୍ପାତ କାରଖାନା ଅଛି।